ସେରମ୍ ଗୋଟେ ନେଇଯିବି। ଏଇଠି ଆସିଲେ ମିଳିବ ତ? कोई पूरे बना नहीं क्या है? कौन है? और का? टाइम कैसे है? तेरा है ये कर रही है इसमें तो वाला को ये सब कोई भी हमने कुछ चीज़ बनी कोई आता है ठंडा पानी गाधे पड़ছে ବୁଝିବା ମା ପଳେଇ ଗଲେ चल ଯିବା ହାଟରୁ ନେଇ ଆସିବା ପୁଅ ଆସିବନି ଏତେ काली আছে তো রিস ফিলবা পয়সা দেব একটা মনে হচ্ছে ওয়াসলিন অয়েল হচ্ছে
ଚିପ୍ସ ମାରି ଯାଉଥିଲି ଯେ ଭଲ ଲାଗିଲାନି, ଦେହଟା ଭଲ ଲାଗୁନି, ଥଣ୍ଡା ମଣ୍ଡା ହେଇଯାଇଛି ଭଲ ଲାଗୁନି। କେମିତି ଯିବ? ତିନି ଦିନ ଲଗାତାର ପଡୁଛି ସବୁ ଆମ ବେଳୁ ତମର ଘର ହବ ଖାଲି। ଇଏ ଆଙ୍କର ଖାଲି ମହୁମାଛି ମାରି ଆଙ୍କର ଖାଲି ମହୁମାଛି ମାରୁଛି କାର୍ତ୍ତିକ ହେଲା ଦିନଠୁ। ମାଛ ଅଛି ଦିଦି ଯିବ ଆଜି କୋଉ ତମ ଘରକୁ ମାଛ ଖାଇବାକୁ ଦବୁ। ଏଇ ଶୁଣୁ ଏଠି ଦିଦି ଡାକୁଛି ଚୁଇଁ ବୁଲାନି ସାଙ୍ଗ ବୁଲାନି ଆଗ ଉଠି ଯା ଉଠୁ ବୁଲାନି ଛୁଟି କାଟୁଛୁ ଫୁଲ କାଟିଯିବ ମୋର ଏଇଟା ବେଶ ନମ୍ବରଟା ଏଇ ଚୁଇଁ ମାମା ଲାଗୁନି ଦିଦି ଡାକୁଛି ଏଠି ଶୁଣୁ ଶୁଣୁ ଦିଦି କହୁଛି ତ ମାଛ ଖାଇଦବ କଣ ଏଇ ଦିଦି ଫୋନରେ ହଁ ବୋପା ମୁଣ୍ଡ କାଲି ହାତ ଗୋଡ଼ ନେଇ ମୁଣ୍ଡରେ ଠୁଙ୍କିଛି ତାକୁ ଦେଇଦେଇଛି ହେ ଜାଲୋ ଯା ଜେଜେ ତ ପାଇଁ କିଛି ଆଣିନଥିଲା ଯାଇଥିଲା ବୁଲିବାକୁ କିଛି ଚକଲେଟ ବି ଲାଗେ ଲାଗେନି ଦିଦି ବାଡ଼େଇବ କିଛି ଆଣିନି ସେଟା କେତେରୁ ଆସୁଛି ପ୍ରାଇସ୍ ମୁଁ ଖାଇ ଦେଇଛି ଭାତ ଖାଇ ଦେଇଛୁ ମୁଁ କ'ଣ ଖାଇବି ଚକଲେଟ ଦେ ଚକଲେଟ ଦେ ଦବୁନି ବାହାରେ ମୋ ପାଇଁ ଏଠି ଲଗାଉନି ସ୍ଲାବ ଲଗାଉ ହାତ ଲାଇନ ନାହିଁ କ'ଣ ଦିଦି ଲଗେଇବି ଦିଦି ମାନେ ଓଷା କରିବେ